ଆପଣମାନେ କେତେ ପୋଟଳର ଭଜା ପୋଟଳ ତରକାରୀ ଖାଇବେ, ଏଇ ନୂଆ ରେସିପି ଥରେ ଟ୍ରାଏ କରନ୍ତୁ ନା, ବହୁତ ଟେଷ୍ଟି ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଶ୍ମି ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ପୋଟଳର ଗୋଟା ଭଜା। ଏଇ ରେସିପିଟି ବନେଇବା ପାଇଁ ମୁଁ ପ୍ରଥମେ ପୋଟଳକୁ ଭଲ ଭାବେ ଉପରକୁ ସଫା କରିଦେଇଛି। ପତଳା ଚୋପା ଥାଏ, ତାକୁ ଆପଣମାନେ ଭଲ ଭାବେ ସଫା କରିଦେବେ। ସଫା କରିସାରିଲା ପରେ ତାକୁ ଏହିପରି ଭାବେ କଟ୍ କରିଦେବେ। କଟ୍ ଦେଲା ପରେ ଆପଣମାନେ ତା ଭିତରେ ଥିବା ମଞ୍ଜିକୁ ଚାମଚ ସାହାଯ୍ୟରେ, ତା ପଛ ସାହାଯ୍ୟରେ, ନାହିଁ ତ ହାତ ବାହାରେ ଆପଣ ବାହାର କରିଦେବେ। କାହିଁକିନା ଆମକୁ ଏଥିରେ ଆଳୁ ପୁର ଦେବାର ଅଛି, ତେଣୁକରି ମଞ୍ଜି ରହିଲେ ଦେଇ ହେବ ନା। ଏହିପରି ଭାବେ ଦେଖନ୍ତୁ ମୁଁ କେଉଁଭଳି ଭାବରେ ବାହାର କରିଛି, ଆପଣ ଏହିପରି ଭାବରେ ବାହାର କରିଦେବେ। ବାହାର କରିସାରିଲା ପରେ ଆପଣମାନେ ଦେଖନ୍ତୁ ମୁଁ ଗୋଟେ ଯେଉଁଭଳି ଭାବରେ ବାହାର କଲି, ଆଉ ଗୋଟେ ବି ଆପଣମାନଙ୍କୁ ଦେଖେଇଲି। ଆଉ ଦେଖନ୍ତୁ ଏହିପରି ଭାବେ ମୁଁ ସବୁ ଯାକ ବାହାର କରିଦେଇଛି। ଏବେ ଗୋଟେ କଢ଼ା ନେବା, କଢ଼ାରେ ହାଲକା ତେଲ ଦେବେ। ଦେଖନ୍ତୁ ମୁଁ ହାଲକା ତେଲ ଦେଇଛି। ତେଲ ହାଲକା ଗରମ ହେଲା ପରେ ଆପଣମାନେ କ'ଣ କରିବେ ନା, ହାଲକା ଜିରା ନେବେ। ଅଧା ଚାମଚ ମୁଁ ଅଧା ସ୍ପୁନ୍ ଜିରା ନେଇଛି। ଜିରା ଫୁଟିଗଲା ପରେ ଆପଣମାନେ କ'ଣ କରିବେ, ଗୋଟେ ପିଆଜକୁ ଛୋଟ ଛୋଟ ସାଇଜ୍ରେ ମୁଁ କାଟି ନେଇଛି। ଆପଣମାନେ କ'ଣ କରିବେ ନା, ଦେଇଦେବେ। ତାକୁ ଏବେ ଛାଡ଼ିଦେବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ମୁଁ ଲଙ୍କାଗୁଣ୍ଡ ଆଉ ଗରମ ମସଲା, ଲୁଣ ଆଉ ହଳଦୀ ଗୁଣ୍ଡ, ଦେଖନ୍ତୁ ଏଇ ମୁଁ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଗରମ ମସଲା ନେଇଛି ଆଉ ଲଙ୍କାଗୁଣ୍ଡ ନେଇଛି। ଆପଣମାନେ ଏବେ ତାକୁ ଦେଇଦେବେ। ଦେଇସାରିଲା ପରେ ଗୋଟେ ମିନିଟ୍ ଛାଡ଼ିଦେବେ। ତାକୁ ଟିକେ ଭଲ ଭାବେ ଭାଜିଦେବେ। ଭାଜି ସାରିଲା ପରେ ମୁଁ ଏବେ କ'ଣ କରିଛି, ଯେଉଁ ମଞ୍ଜି ବାହାରିଥିଲା ସେଇଟା ଯେହେତୁ ପାଟିକି ଲାଗିବ, ମୁଁ କରିଛି ନା ସେ ମଞ୍ଜିକୁ ଟିକେ କ୍ରସ୍ କରିଦେଇଛି ଗ୍ରାଇଣ୍ଡର୍ ଜାର୍ରେ। ଆପଣମାନେ ସେଇଭଳି ଭାବେ କ୍ରସ୍ କରିଦେବେ। କ୍ରସ୍ କରିସାରିଲା ପରେ 2 ମିନିଟ୍ ପାଇଁ ତାକୁ ଭାଜିଦେବେ। ଭାଜି ସାରିଲା ପରେ ମୁଁ ଗୋଟେ ଆଳୁକୁ ସିଝେଇ ତାକୁ ହାତରେ ମ୍ୟାଶ୍ କରି ନେଇଯାଇଛି। ନେଇସାରିଲା ପରେ ଆପଣମାନେ କ'ଣ କରିବେ, ଏହିପରି ଭାବେ ମିକ୍ସ କରିଦେବେ। ଦେଖନ୍ତୁ ଏହିପରି ଭାବେ ମୁଁ ମିକ୍ସ କରିଛି, ଆପଣ ଏହିପରି ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଏବେ ଗୋଟେ ଜାଗାକୁ କାଢ଼ିଦେବେ। ଦେଖନ୍ତୁ ହେଇଗଲା, ଏବେ ଗୋଟେ ଜାଗାକୁ କାଢ଼ିଦେବେ। ଏବେ ଯେଉଁ ମୋ ପଟୁ ଦେଖନ୍ତୁ ମୁଁ ଏହିଭଳି ଭାବେ ଦେଖନ୍ତୁ କରି ନେଇଛି, ଆପଣ ବି ଏହିଭଳି ଭାବେ ମ୍ୟାଚ୍ କରି ନେଇଯିବେ। ତାକୁ ଆପଣ କ'ଣ କରିବେ ନା, ଗୋଟେ ଜାଗାକୁ କାଢ଼ିଦେବେ। କାଢ଼ି ସାରିଲା ପରେ ଯେଉଁ ପୋଟଳ ମୁଁ କାଟିକି ରଖିଥିଲି ତା ମଝିରେ ଆପଣମାନେ ଦେଇଦେବେ। ଭରିବା ପର୍ଯ୍ୟନ୍ତ ଦେବେ, ବାହାରକୁ ବାହାର କରିବେ ନା, ଏହିପରି ଭାବେ ଦେଇଦେବେ। ଦେଇସାରିଲା ପରେ ଆମର ସବୁଗୁଡ଼ା ପୋଟଳ ଦେଖନ୍ତୁ ମୁଁ ଏହିପରି ଭାବେ ଦେଲି, ଆପଣ ଏହିଭଳି ଭାବରେ ହିଁ ଦେବେ, ବାହାରକୁ ବାହାର କରିବେ ନା। ବାହାରକୁ ବାହାର କଲେ ଆଡ଼େ ସାଡ଼େ ଲାଗିବ, ସେଥିପାଇଁ ଆପଣ ବାହାରକୁ ବାହାର କରିବେ ନା, ଏହିପରି ଭାବେ ଦେଇଦେବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ସବୁଗୁଡ଼ା ପୋଟଳକୁ ଯେହେତୁ ଦେଖ 2ଟା ପୋଟଳ ଆପଣମାନେ କରିକି ଦେଖେଇଛି, ଆପଣ ଏହିପରି ଭାବରେ ଦେଇଦେବେ। ଦେଖନ୍ତୁ ମୁଁ ଏହିପରି ଭାବେ ଦେଇଛି, ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଏବେ ଗୋଟେ କଢ଼ା ବସାଇବା। ଦେଖନ୍ତୁ ସବୁ ଏଇ ପୋଟଳ ଦେଲି, ସବୁଗୁଡ଼ା ପୋଟଳରେ ଏହିପରି ଭାବେ ଦେଇଦେଇଛି। ତାପରେ ଗୋଟେ କଢ଼ାରେ ଆପଣ ଗୋଟେ କଢ଼ା ବସାଇବେ। କଢ଼ାରେ ଏବେ ତେଲ ନେବା। ଦେଖନ୍ତୁ ମୁଁ ସବୁ ଦେଇଦେଇଛି, ଏହିପରି ଭାବେ ଦେଇଦେଇଛି। ଆପଣମାନେ ଏହିପରି ଭାବେ ସବୁ ପୋଟଳ କଢ଼ାରେ ଏବେ ଆମେ ତେଲ ନେବା। ତେଲକୁ ଏବେ ଟିକେ ହାଲକା ତେଲ ନେବେ, ବେଶୀ ତେଲ ନେବେ ନା। ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହୋଇଗଲା ପରେ ଯେଉଁ ପୋଟଳ ପୁରେଇକି ରଖିଥିଲେ ଆମେ, ଆପଣ ଗୋଟେ ଗୋଟେ ସାଇଜ୍ରେ ଥୋଇଦେବେ। ଥୋଇ ସାରିଲା ପରେ ଆପଣଙ୍କର କରିବେ ନା, ଏବେ ମୁଁ ଏଇଭଳି ଭାବେ ଥୋଇଦେଲି, ମୁଁ ଯେଉଁଭଳି ଭାବେ ଥୋଇଛି ଆପଣ ସେଇଭଳି ଭାବେ ଥୋଇବେ। ଗୋଟେ ଥାଳି ଘୋଡ଼େଇ ଦେବେ। ଥାଳି ଘୋଡ଼େଇ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବେ। 5 ମିନିଟ୍ ପାଇଁ ଛାଡ଼ିଦେଲେ ଗୋଟେ ସାଇଡ଼୍ ହେଇଗଲା। ତାପରେ ଆପଣ ବି ଦେଖିଦେବେ, ଚେକ୍ କରି ନେଇଯିବେ। ଗୋଟେ ସାଇଡ଼୍ ଯଦି ହେଇଯାଇଥିବ ଆପଣମାନେ ଆଉ ଗୋଟେ ସାଇଡ଼୍କୁ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ପୁଣି ଏବେ ଘୋଡ଼େଇ ଦେବେ। କାରଣ ଗୋଟେ ସାଇଡ଼୍ ଯେହେତୁ ସିଝିଗଲା, ଆପଣଙ୍କୁ ଆଉ ଗୋଟେ ସାଇଡ଼୍ ସିଝିବାର ଅଛି, କିନ୍ତୁ ଆପଣ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ମଧ୍ୟ ଟିକେ ଚେକ୍ କରିବେ କି ଯଦି ପୋଡ଼ିଯିବ କି ଲାଗିଯିବ, ଆପଣ ଟିକେ ମଝିରେ ଚେକ୍ କରିବେ। ଗ୍ୟାସ୍ର ଗ୍ୟାସ୍କୁ ଫ୍ଲେମ୍କୁ ଆପଣ ମାନେ ମିଡ଼ିୟମ୍ରେ ଦେବେ, ହାଇରେ ଦେବେନି, ମାନେ ପୋଡ଼ିଯିବ ଆଉ ସିଝିବ ନା। ଦେଖନ୍ତୁ ଭଲ ଭାବେ ଏବେ ମୁଁ ବି ଏବେ ଚେକ୍ କରୁଛି କି ହେଇଯିବ ନାହିଁ। ଦେଖି ମୋର ଆଉ 2 ମିନିଟ୍ ଖଣ୍ଡେ ଲାଗିବ ହେବା ପାଇଁ, ହେଇନି। ଦେଖନ୍ତୁ ବଢ଼ିଆ ଭାବରେ ହେଇଯାଇଛି। ଏବେ ଛୋଟ ପିଲାମାନେ ଖାଇବା ପାଇଁ ଯଦି ପୋଟଳ ନ ଖାଉଥିବେ, ଖାଇବା ପାଇଁ ବହୁତ ଖୁସି ହେବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ଭଲ ହେଇଛି କି ନାହିଁ। ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଲାଇକ୍ କରୁନାହାନ୍ତି।